ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୁଯୋଗ ଏକ କ'ଣ ଆଉ ଏ ସୁଯୋଗଟି ଆମ ଜୀବନରେ କେତେବେଳେ ଆସିଥାଏ ଆଉ କେମିତି ଆସିଥାଏ, ସେଥିପାଇଁ ଆପଣମାନଙ୍କ ପାଇଁ ଏକ ସୁଯୋଗର ଗପ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏ ଗପ ଭଲ ଲାଗିବ। ମଣିପୁର ଗାଁରେ ଜଣେ ପଣ୍ଡିତ ରହୁଥିଲେ। ସେ ଶିବ ମନ୍ଦିରରେ ପୂଜା କରୁଥିଲେ। ସେ ଶିବ ଭଗବାନଙ୍କୁ ବହୁତ ବିଶ୍ୱାସ କରୁଥିଲେ। ଦିନେ ମଣିପୁର ଗାଁରେ ବହୁତ ଘଡ଼ଘଡ଼ି ସହ ବାତ୍ୟା ହେବାକୁ ଲାଗିଲା। ଧୀରେ ଧୀରେ ଗାଁ ଭିତରେ ବାତ୍ୟା ଖେଳିବାକୁ ଲାଗିଲା ଆଉ ଲୋକମାନେ ସମସ୍ତେ ଉଚ୍ଚ ଜାଗା ପାହାଡ଼ରେ ଯିବାକୁ ଲାଗିଲେ। ସେତେବେଳେ ପଣ୍ଡିତ ମନ୍ଦିର ପାଖେ ରହିଥାଏ। ସେତେବେଳେ ପଣ୍ଡିତର ଆଣ୍ଠୁ ପାଖେ ପାଣି ଆସିଯାଇଥାଏ। ସେତେବେଳେ ଗୋଟେ ଲୋକ ଆସି ପଣ୍ଡିତକୁ କୁହେ, "ଆରେ ପଣ୍ଡିତେ, ଚାଲନ୍ତୁ, ଉଚ୍ଚ ଜାଗାକୁ ଯିବା, ବାତ୍ୟା ଖେଳୁଛି ପରା।" ପଣ୍ଡିତ କୁହେ, "ଆରେ, ମୋର କିଛି ହବନି। ମୋ ପାଖେ ପରା ମୋ ଭଗବାନ ଅଛନ୍ତି, ମୋତେ ବଞ୍ଚେଇବେ। ତମେ ଯାଅ।" ଏକଥା ଶୁଣି ସେ ଲୋକ ବି ସେଠାରୁ ଚାଲିଯାଏ। ଆଉ କିଛି ସମୟ ପରେ ପଣ୍ଡିତର ଅଣ୍ଟା ଯାଏ ପାଣି ଆସିଯାଇଥାଏ। ସେ ବାଟ ଦେଇ ଜଣେ ଲୋକ ଡଙ୍ଗାରେ ଆସେ ଆଉ କୁହେ, "ଆପଣ ଏଠି କ'ଣ ପାଇଁ ଅଛନ୍ତି? ପାଣି ଅଣ୍ଟାଏ ଆସିଲାଣି, ଆପଣ ମୋ ସହିତ ଆସନ୍ତୁ।" ସେଠି ସେ ପଣ୍ଡିତ କୁହେ, "ତମେ ଯାଅ, ମୋ ଭଗବାନ ଅଛନ୍ତି, ମୋତେ ବଞ୍ଚେଇବେ।" ଆଉ ଏକଥା ଶୁଣି ସେ ଲୋକ ବି ସେଠାରୁ ଚାଲିଯାଏ। କିଛି ସମୟ ପରେ ପଣ୍ଡିତର ମୁଣ୍ଡ ପାଖାପାଖି ପାଣି ଆସିଯାଇଥାଏ ଆଉ ତାକୁ ନେବା ପାଇଁ ଜଣେ ପଣ୍ଡିତ ଡଙ୍ଗାରେ ଆସେ ଆଉ କୁହେ, "ଆସନ୍ତୁ, ଆପଣ ମରିଯିବେ ଯଦି ଉଚ୍ଚ ଜାଗାକୁ ନ ଯିବେ।" ସେଠି ପୁଣି ପଣ୍ଡିତ କୁହେ, "ଆପଣ ଯାଆନ୍ତୁ, ମୋ ଭଗବାନ ଅଛନ୍ତି, ମୋତେ ବଞ୍ଚେଇବା ପାଇଁ ଆସିବେ।" ସେ ପଣ୍ଡିତକୁ ପୁଣି କୁହେ, "ଆପଣ ମୋ କଥା ଶୁଣନ୍ତୁ, ଆପଣ ମୋ ସାଙ୍ଗରେ ଆସନ୍ତୁ, ଯିବା।" ସେ ପଣ୍ଡିତର କଥା ସେ ପଣ୍ଡିତ ଶୁଣେନି ଆଉ କୁହେ, "କହୁଛି ନା ମୋ ଭଗବାନ ଅଛନ୍ତି ବୋଲି, ଆପଣ ଏଠାରୁ ଯାଆନ୍ତୁ।" ଏ କଥା ଶୁଣି ସେ ପଣ୍ଡିତ ବି ସେଠାରୁ ଚାଲିଯାଏ ଆଉ ଏପଟେ ସେ ପଣ୍ଡିତ ମରିଯାଏ। ମଲା ପରେ ସେ ରାଗିକି ଗୋଟେ କୋଣରେ ବସିଥାଏ। ଶିବ କୁହେ, "କ'ଣ ପାଇଁ ତମେ ରାଗିକି ବସିଛ?" ତେବେ ସେ ପଣ୍ଡିତ କୁହେ, "ମୁଁ ଆପଣଙ୍କୁ ଏତେ ବିଶ୍ୱାସ କରେ, ଏତେ ଭକ୍ତି କରେ, ତଥାପି ଆପଣ ମୋତେ ବଞ୍ଚେଇବାକୁ ଆସିଲେ ନାହିଁ।" ଶିବ ଟିକେ ହସି ଦେଇ କହିଲା, "ଆରେ, ମୁଁ ତ ଆସିଥିଲି। ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ଆସିଥିଲି। ହେଲେ ତମେ ମୋତେ ଚିହ୍ନି ପାରିଲ ନାହିଁ, ଯାହାଫଳରେ ତମକୁ ଆଜି ମରିବାକୁ ପଡ଼ିଲା। ମୁଁ ତୋତେ ଥରେ ନୁହେଁ, ତିନିଥର ସୁଯୋଗ ଦେଇଥିଲି ଆଉ ତୁ ସେ ସୁଯୋଗକୁ ଚିହ୍ନି ପାରିଲୁନି, ହାତ ଛଡ଼ା କରିଦେଲୁ।" ଏ ଗପ ଶୁଣି ବୁଝି ସରିଥିବ ସାଙ୍ଗମାନେ ଯେ ଜୀବନରେ ଆସିଥିବା ସୁଯୋଗକୁ ହାତ ଛଡ଼ା କରିଦେଲେ କ'ଣ ପରିଣାମ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଆସିଥିବା ସୁଯୋଗକୁ କେବେ ଛୋଟ ବୋଲି ହାତ ଛଡ଼ା କରିଦେବାନି, କାରଣ ଜୀବନରେ ତିନିଥର ସୁଯୋଗ ଆସେ, ବାରମ୍ବାର ନାହିଁ। ସେଥିପାଇଁ ସାଙ୍ଗମାନେ, ଆପଣମାନେ ବି ଆସିଥିବା ସୁଯୋଗକୁ ସେଇ ଉପଭୋଗ କର। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।